ଦେଖନ୍ତୁ, ଆମର ବିଜୁ ଜନତା ଦଳ ଜିଲ୍ଲା ପ୍ରତିନିଧି ଦଳ ଆଜି ଆମେ ଆସିଥିଲୁ ଆମର କଲେକ୍ଟର ମ୍ୟାଡ଼ାମଙ୍କୁ ଆମେ ଦାବି କରିବା ଲାଗି। ଆମେ ବିଜୁ ଜନତା ଦଳ ସବୁବେଳେ ବିକାଶ ସହିତ ଅଛେ ଏବଂ ଆମେ ବି ଚାହୁଁଛୁ ସମ୍ବଲପୁର, ହୀରାକୁଦ, ବୁର୍ଲା ପୁରା ଜିଲ୍ଲାର ବିକାଶ ହେଉ। କିନ୍ତୁ ଆମେ କହିଲୁ ଯେନ୍ ରୋଡ୍ ରାସ୍ତା ଲାଗି ଯେନ୍ ଆଜି ଉଠା ଦୋକାନୀ ହୋଇଥାଉ, ଛୋଟ ବେପାରୀ ହୋଇଥାଉ, ସେମାନଙ୍କର ଯେନ୍ ଆଜି ତାଙ୍କର ଯେନ୍ ଭଙ୍ଗା ହେଇଛେ, ଯେନ୍ଟା ତାଙ୍କର ଆଜି ତାଙ୍କ ଜୀବିକା ହରେଇଛନ୍, ତାଙ୍କୁ କେନ୍ତା କ୍ଷତିପୂର୍ଣ୍ଣ ମିଳୁ ଏବଂ ତାଙ୍କୁ ଭେଣ୍ଡିଂ ଜୋନ୍ କେନ୍ତା ମିଳୁ, ଏଇଟା ହି ଆମର ମୁଖ୍ୟ ଦାବି ଥିଲା। ଏବଂ ଏ ଯେନ୍ ଆଗକେ ଯେନ୍ ଭିତରେ ଗଲି ଫଲି ଆଉ ଅନ୍ୟ ଜିନିଷ ଲାଗି ଯେନ୍ ଭଙ୍ଗା ଭୁଙ୍ଗି ହେଟାକେ ଆଗକେ ବନ୍ଦ କରାଯାଉ, ସେଟା ବି ଆମର ଆଉ ଗୋଟେ ଦାବି ରହିଛେ। ଏବଂ ତା ସହିତ ଆମେ ଚାହୁଁଛୁ ତାଙ୍କୁ କେନ୍ତା ପଟା ମିଳିବା ଆଗକେ ବୁର୍ଲାରେ ଏବଂ ଅନ୍ୟ ଯେନ୍ ଯେନ୍ ପଟା ଦରକାର ଆମେ ସେ ଦିଗରେ ଆମେ ଦାବି କରିଛୁ। ଆଉ ମୁଁ ଯାହା ଭାବୁଛେ କଲେକ୍ଟର ମ୍ୟାଡ଼ାମ ଏଥିରେ ଆଂଶିକ ଭାବରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ କି ଆମକୁ ଏଥିରେ ସହଯୋଗ କରିବେ। କାଲି ଆମେ କାର୍ଯ୍ୟକ୍ରମ ବି ରଖିଛୁ, ଏଛନ୍କେ ଆମେ କମିଶନର ପାଖକେ ବି ଯିମୁ। ଆମେ ଏଇଟା ହି ଉଦ୍ଦେଶ୍ୟ ହେଲା ଯେମାନଙ୍କର ଯେ ଉଠା ଦୋକାନୀ ଏବଂ ଛୋଟ ବେପାରୀ ଏବଂ ଅନ୍ୟମାନେ ଯେମାନେ ବି ତାଙ୍କ ଜୀବିକା ହରେଇଛନ୍, ଆମେ ତାଙ୍କୁ କେନ୍ତା ଥଇଥାନ କରମୁ, ଏଇଟା ହି ମୁଖ୍ୟ ଲକ୍ଷ୍ୟ। ଏଇଟା ତ ମୁଇଁ କହି ନା ପାରେ, କିନ୍ତୁ ଆମେ ଏଛନ୍ ଦାବି କରିଛୁ ଯେ ଉଚ୍ଛେଦ କେ ବନ୍ଦ କରାଯାଉ ଏବଂ ଆମେ ସେ ଦିଗରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକେ ବି ଯିବାର ଆମର ଯୋଜନା ରହିଛେ। ଏଇଟାକେ ଯେନ୍ତା ସମ୍ପୂର୍ଣ୍ଣ ଭାବରେ ଯେନ୍ତା ତାଙ୍କର ଯେନ୍ତା ଆମେ ସହଯୋଗ ପାଇପାରମୁ। ଆଜି ଆସିଥିଲେ ଆମ ପାଖରେ MLA ରେଡ଼ାଖୋଲ ଆସିଥିଲେ ଏବଂ BJDରୁ ଯେଉଁ ଅନ୍ୟ ନେତାମାନେ ବି ଆସିଥିଲେ, ତାଙ୍କର ମୂଳ କଥାଟା ହେଲା ଯେ ଯେଉଁଠି ଏଭିକ୍ସନ ହେଉଛି ସେଇଠି ଥଇଥାନ ପାଇଁ ତାଙ୍କର ରିକ୍ୱେଷ୍ଟ ଥିଲା। ତ ସେଇ ହିସାବରେ ଆମେ କମିଶନର SMCକୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁ ଅଫିସର୍ସ ମାନଙ୍କୁ ବି ଆମେ କହୁଛୁ ଯେ ସେଇ ଜିନିଷଟା ଦେଖିବା ପାଇଁ ଏବଂ ଲୋକଙ୍କର ଯେଉଁ ଅସୁବିଧା ପାଉଛୁ ସେଟା ବୁଝୁ। ଗୋଟେ କଥା ହେଲା, ଯେଉଁ ଲୋକମାନେ ସରକାରୀ ଜମିରେ ଦୀର୍ଘଦିନ ରହୁଛନ୍ତି ସେମାନଙ୍କର ଏଭିକ୍ସନ ନିଶ୍ଚିତ ଭାବେ ହେଉଛି। ଏବେ ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ ଓରିଏଣ୍ଟେଡ୍ ଏଭିକ୍ସନ ହେଇଛି ବୁର୍ଲାରେ, ଯେଉଁଟାକି ଗୋପବନ୍ଧୁ ଛକଠୁ ନେଇକି ଦୁର୍ଗା ମଣ୍ଡପ ଛକରୁ ଯେଉଁ ରୋଡ଼ଟା ଅଛି ତାର ସମ୍ପ୍ରସାରଣ ପାଇଁ ସେ ଏଭିକ୍ସନଟା ହେଇଛି। ଏଇଟା ଗୋଟେ ବ୍ଲାଙ୍କେଟ୍ ଏଭିକ୍ସନ ନୁହେଁ, ଏଇଟା ଗୋଟେ ପ୍ରୋଜେକ୍ଟ ସ୍ପେସିଫିକ୍ ଏଭିକ୍ସନ ଥିଲା, ଯେଉଁଟାକି ଏବେ 99% ସରିଯାଇଛି। ଯେଉଁଟା ବାକି ଅଛି ସେଇଟା ଖାଲି ମାନ୍ୟବର କୋର୍ଟଙ୍କର ଅର୍ଡ଼ରରେ ଯେଉଁଗୁଡ଼ା ସ୍ଥଗିତ ଅଛି ସେଗୁଡ଼ା ଅଛି, ବାକି ସବୁ ଏଭିକ୍ସନ ଯେଉଁଟା ହେବାର ଥିଲା ସେଇ ରୋଡ଼ ପାଇଁ ସେଇଟା ସରିଯାଇଛି। ତ କିଛି ପ୍ୟାନିକ୍ କରିବାର ଦରକାର ନାହିଁ ଏବଂ ଯେଉଁମାନେ ଥଇଥାନ ପାଇଁ ରିକ୍ୱେଷ୍ଟ କରୁଛନ୍ତି ଏବଂ ବାକି ପଲିଟିକାଲ ଆମର କ୍ଲାସ୍ରୁ ବି ଯେଉଁ ଡିମାଣ୍ଡ ଆଜି ଆସିଲା ସେଗୁଡ଼ାକୁ ବି ଆମେ ଫେଭରେବଲି କନ୍ସିଡର୍ କରିବୁ ଆଜ୍ ଫାର୍ ଆଜ୍ ପସିବଲ୍।